କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ କରୁଛି ଗୋଟି କଲରା ବେସର। ଆସନ୍ତୁ ଦେଖିବା କେମିତି କରୁଛି। ପାଣି ଗ୍ୟାସ୍ରେ ବସାଇ ଦେଇଛି, ପାଣି ଗରମ ହେଇଗଲାଣି। କଲରା ମୁଁ ଧୋଇକି ରଖିଛି। କଲରାକୁ ମଝିରେ ମୁଁ ଫାଳ କରି ତା ଭିତରେ ମଞ୍ଜି ସବୁ କାଢ଼ି ଦେଇଛି। ଏବେ ସେଇ କଲରାକୁ ପାଣିରେ ସିଝାଇବି। ଏବେ ସେଥିରେ ଟିକେ ଲୁଣ ଦେଇଦେବା, କାରଣ କଲରାଟା ଜଲ୍ଦି ସିଝିଯିବ। ଏବେ ଟିକେ ଘୋଡ଼େଇ ଦେବା। ଏବେ ମୁଁ ବେସର ପ୍ରସ୍ତୁତି କରିବି। ସେଥିରେ ଦେଇଛି ସୋରିଷ, 4 5ଟି ରସୁଣ, 2ଟି କଞ୍ଚା ଲଙ୍କା ଆଉ 4 5ଟି ବାଦାମ। ତାକୁ ଏବେ ଭଲ ଭାବେ ବାଟି ନେବା। କଲରାରୁ ବାହାର କରିଥିବା ତା ଭିତର ମଞ୍ଜିକୁ ମୁଁ ନ ଫୋପାଡ଼ି ଏଥିରେ ମିଶାଇ ବାଟି ଦେଉଛି। କଲରା ପିତା ଏକଦମ ଟିକେ ବି ଲାଗିବନି। ସେଥିରେ ଟିକେ ପାଣି ଦେଇ ଭଲ ଭାବେ ବାଟି ନେବା। କଲରା ଏବେ ସିଝିଗଲାଣି, ଆମେ ୟାକୁ ଛାଣିଦେବା। ଭଲ ଭାବେ ଏଥିରୁ ପାଣି ଛାଡ଼ିଲା ପରେ ଆମେ ତା ଭିତରେ ବେସର ପୂରେଇ ଭାଜିବା। ଏବେ ଆମେ ବେସର ପ୍ରସ୍ତୁତ କରିବା। ଭଲ ଭାବେ ମୁଁ ବେସର ବାଟି ନେଇଛି। ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଟିକିଏ ହଳଦୀ ଗୁଣ୍ଡ ଆଉ ଏଥିରେ ଅଳ୍ପ ଟିକେ ଜିରା ଦେଇଦେବା। ଆମେ ଯେତେବେଳେ ଏଇଟା କଲରାଟା ଖାଇବା, ଜିରାର ବାସ୍ନାଟା ବଢ଼ିଆ ଆସିବ। ବେସରକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ କଲରାରେ ଆମେ ବେସର ପୂରେଇକି, ଏବେ କଲରାରେ ମୁଁ ବେସର ପୂରେଇବି। ଧୀରେ ଧୀରେ ଏଥିରେ ପୂରେଇବେ ବେସରଟା। ଏବେ ମୁଁ କଲରା ଉପରେ ସୂତାଟି ଗୁଡ଼େଇ ଦେବି। କଲରାର ବେସର ବାହାରି ବାହାରକୁ ବାହାରିବ ନାହିଁ। ଭଲ ଭାବେ ମୁଁ ସୂତା ଗୁଡ଼େଇ ନେଇଛି ସବୁ କଲରାରେ। ଏବେ କରେଇ ଅନ୍, ଗ୍ୟାସ୍ ଅନ୍ କଲି, କରେଇ ବସାଇଦେଲି। ଏବେ କଲରାକୁ ଗୋଟେ ଗୋଟେ ପକାଇବା। ତେଲ ଗରମ ହେଇଗଲାଣି। ପ୍ରଥମେ ମୁଁ 2ଟି କଲରା ଭାଜୁଛି। ଗ୍ୟାସ୍କୁ ଧୀରେ ଧୀରେ କରିଦେବେ, ମାନେ ଧୀର ଆଞ୍ଚରେ କରି ଭାଜିବେ, ମାନେ ଭଲ ଭାବେ ଲାଲ ଆଉ ଖୁସଖୁସିଆ ହେବ କଲରା, ପିତା ବି ଲାଗିବନି, ବଢ଼ିଆ ଭାବେ ହେବ। କଲରା ଆମ ଭଲ ଭାବେ ହେଇଗଲାଣି, ଏଗୁଡ଼ିକ କାଢ଼ିଦେବା। ଏବେ କେତେ ସୁନ୍ଦର ଭାବରେ ହେଇଯାଇଛି, ଟିକେ ବି ବେସର ଏଥିରୁ ବାହାରିନି। ଏବେ ଓଲଟେଇ ଦେବା। ଗ୍ୟାସ୍ର ଆଞ୍ଚକୁ ଟିକିଏ ବି ଜୋର କରିବେନି, ପୁରା ଧୀରେ ଧୀରେ ଧିମେ ଆଞ୍ଚରେ ଭାଜିବେ, ବହୁତ ସୁନ୍ଦର ଭାବେ ହେବ। କଲରା ଭିତର ବି ବଢ଼ିଆ ସେ ହେଇଯିବ। ବହୁତ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ପିତା ତ ଲାଗିବ ହିଁ ନାହିଁ। ଏବେ କଲରା ବେସର କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ଗୋଟେ କାଟିକି ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ମୁଁ ଗୁଡ଼େଇଥିବା ସୂତାକୁ ଖୋଲି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଭାତ ପଖାଳରେ ଖାଇଲେ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।